आसी जाइछि पाणीपागକୁ ନେଇ ଆଉ ଗୋଟେ ବଡ଼ ଅପଡେଟ୍ ମାଡ଼ି ଆସୁଛି ବାତ୍ୟା ଅବପାତରେ ପରିଣତ ହେଲା ସଦୃଶ୍ୟ ଲଘୁଚାପ ସମୁଦ୍ରରେ ବଲ ଗୋଟାଇ ଧୀରେ ଧୀରେ ବାତ୍ୟା ରୂପ ନେଉଛି ସାମୁଦ୍ରିକ ଝଡ଼ ଏହାରି ଭିତରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ପରିଣତ ହୋଇଛି ବର୍ତ୍ତମାନ ଏହା ପାରାଦୀପ ଠାରୁ ଦକ୍ଷିଣ ଦିଗରେ 730 କିମି ଦୂରରେ କେନ୍ଦ୍ରୀଭୂତ ହୋଇଥିବା ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ ତେବେ 23 ତାରିଖ ସୁଦ୍ଧା ଅର୍ଥାତ୍ ଆସନ୍ତା କାଲି ସୁଦ୍ଧା ବାତ୍ୟାରେ ପରିଣତ ହୋଇ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେବା ସହ ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ ଯାହା ଆସନ୍ତା 24 ତାରିଖ କିମ୍ବା 25 ତାରିଖ ସକାଳ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି ତେବେ ଭାରତୀୟ ପାଣିପାଗ ବିଭାଗ ଏହି ବାତ୍ୟା ଦାନା ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ହେଲେ ଅନ୍ୟ ପାଣିପାଗ ସଂସ୍ଥା ଦ୍ୱାରା ଏହା ଆକଳନ ଅନୁଯାୟୀ ଏହି ବାତ୍ୟା ଭଦ୍ରକ ଦିଘା ଅଞ୍ଚଳରେ ମାଡ଼ ହେବା ନେଇ ସୂଚନା ଦିଆଯାଇଛି ଏହା ସହିତ ବାଲେଶ୍ୱର ପୁରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ହିଟ୍ ଏରିଆ ପାଇଁ ରେଡ୍ ଆଲର୍ଟରେ ରହିଛି ତେବେ ଏହି ସମୟରେ ପବନର ବେଗ 100ରୁ 110 କିମି ରହିଥିବା ବେଳେ ଝଟକା ପବନର ବେଗ ସର୍ବାଧିକ 120 କିମି ଯାଏ ରହିପାରେ ତେବେ ଉପକୂଳ ଅଞ୍ଚଳମାନଙ୍କରେ ଏହାର ପ୍ରଭାବରେ 50ରୁ 60 କିମି ବେଗରେ ପବନ ବହିପାରେ ସେପଟେ ଏହାର ପ୍ରଭାବରେ ଆସନ୍ତା କାଲିଠାରୁ ପାଗ ବଦଳିବା ବେଳେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏନେଇ 14 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ଗଞ୍ଜାମ ପୁରୀ ଜଗତସିଂହପୁର କେନ୍ଦ୍ରାପଡ଼ା ଭଦ୍ରକ ବାଲେଶ୍ୱର ମୟୂରଭଞ୍ଜ କେନ୍ଦୁଝର ଢେଙ୍କାନାଳ ଯାଜପୁର ଅନୁଗୁଳ ଖୋର୍ଦ୍ଧା ନୟାଗଡ଼ା ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ବର୍ତ୍ତମାନ ଖବର ଅନୁଯାୟୀ ଏତିକି ଜାଣିବା ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।